BSF ଯବାନ ଯେଉଁ ଭାଇରାଲ କରିଥିଲେ ତାଙ୍କ ବାପା ମାଆଙ୍କ ଉପରେ ଆପୋଷ ଭାବେ ହଇରାଣ କରୁଛନ୍ତି ବୋଲି, ତେଣୁ ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାଁସ ଆରଆଇକୁ ନେଇକି ସ୍ପଟ୍ ଭିଜିଟ୍ କଲି ଏବଂ ଦେଖିଲି ତାଙ୍କର ଗୋଟିଏ ବଡ଼ ପରିବାର ଜଏଣ୍ଟ ଫ୍ୟାମିଲି ଏବଂ ସେମାନେ ମୌଖିକ ଭାଗ କରିକି ଯିଏ ଯାହାର ଘର କରିକି ରହିଛନ୍ତି, କୌଣସି କାଗଜପତ୍ର ନାହିଁ। କିନ୍ତୁ ଯେଉଁ କମନ୍ ରାସ୍ତାଟେ ଅଛି ପାଖାପାଖି 10 ଲିଙ୍କ ଖଣ୍ଡେ ହେବ, ସେଇ ରାସ୍ତାଟାକୁ ଯେଉଁ ସୈନିକ ଭାଇରାଲ କରୁଛି ସେହି ସୈନିକଙ୍କ ବାପ ମାଆ ଘର ତିଆରି କରୁଛନ୍ତି, ସେହିମାନେ ସେ ରାସ୍ତାକୁ ଚାପି ଦେଇଛନ୍ତି ପକ୍କା ଘରଟାକୁ। ତେଣୁ ତା ପଛ ଘରବାଲା ଯେଉଁ ପ୍ରଦୀପ ବିଶ୍ୱାସ, ସିଏ କହିବା କଥା ଯେ ରାସ୍ତାଟାକୁ କାହିଁକି ଚାପି ଦେଲ, ଯଦି ପକ୍କା ଘର ଚାପି ଦେଲ ତ ତାହେଲେ ବାଁ କଡ଼େ ଥିବା ମାଟି ଘର ଭାଙ୍ଗିଲା ବେଳେ ରାସ୍ତାକୁ ସେତିକି ଜାଗା ଦେଇଦେବ, ଏଇଟା ହେଉଛି ତାଙ୍କ ଭିତରେ ଡିସ୍ପ୍ୟୁଟ୍। ତେଣୁ ଆମେ ଯାଇଥିଲୁ, ତାଙ୍କୁ ବୁଝେଇକି ଆସିଛୁ, 15 ଦିନ ସମୟ ଦେଇଛୁ ଯେ 15 ଦିନ ସମୟ ଭିତରେ ଆପଣ ସମସ୍ତେ ବସିକି ତାକୁ ମୀମାଂସା କରିଦିଅନ୍ତୁ। ତେଣୁ ସେଇମାନଙ୍କୁ କହିଦେଇକି ବୁଝି ଦେଇକି ଆସୁଛୁ, ସମସ୍ତେ ହଁ କରିଛନ୍ତି, ତେଣୁ ସେତେ ବଡ଼ କୌଣସି ପ୍ରୋବ୍ଲେମ୍ ନାହିଁ, ଅତି ଛୋଟ କଥା। କିନ୍ତୁ ସୈନିକ କାହିଁକି ଏମିତି ଭାବେ ପ୍ରଚାର କରୁଛନ୍ତି ସେଇଟା ବୁଝା ପଡ଼ୁନି।